କେମିତି ଦି ଭାଇ ସାଙ୍ଗ ହେଇଯାଇଛି ଭାଇ ଭାଇ ସମ୍ପର୍କ ନାହିଁ କେମିତି ଆଜ୍ଞା ଶୁଣନ୍ତୁ ଆପଣ ଦେଖିବେ ଭାଇ ଭାଇ କଥାବାର୍ତ୍ତା ନାହିଁ ବିବାହ ସରିଗଲା ଜାଗା ମାପ ହେଇଛି ହାତେ ଚାକିରି ଜାଗା ପାଇଁ ଭାଇ ଭାଇ କଳହ ଲାଗିବ ଭାଇ ଭାଇ ସହିତ କଥା ହଉନି ମା 5 ବର୍ଷ ହେଲା ଭାଇ ଭାଇ ଦି ଭାଇ କଥା ନାହିଁ କିନ୍ତୁ ବଡ ଭାଇ ହଳ କରିକି ଖେଳୁଛି ସାନ ଭାଇ କି ଗାଁରେ 5 ଜଣ ଗୋଡେଇଛନ୍ତି ବାଡିଆ ଦେଖନ୍ତୁ ଦି ଭାଇ 5 ବର୍ଷ ହେଲା କଥା ହଉନାହାନ୍ତି ସାନ ଭାଇ କି ଜଣେ ଗାଁରେ ଗୋଡେଇଛନ୍ତି 4 ଜଣ 5 ଜଣ ବାଡେଇବେ ବୋଲି ବଡ ଭାଇ ହଳ କରିକି ଖେଳୁଛି ହଳକୁ ପଠେଇଦବ ରଙ୍ଗକୁ ପଠେଇଦବ ଅଣ୍ଟାରେ ଗାମୁଛା ମିଳିବ ସାନ ଭାଇ ଆଗରେ ଛିଡା ହବ ଦେଖିବା କାହାର ଶକ୍ତି ଅଛି ଭାଇକି ହାତ ଲଗେଇଦେଲ ଶୁଣ ତାକୁ କରୁଛୁ ଦେଖିବା ମୋ ଭାଇ ଠିକ କାହାର ଶକ୍ତି ଅଛି ଭାଇକି ହାତ ଲଗେଇଦେଲ କାହିଁକି କଥା କହିଲେ ଆଜ୍ଞା 5 ବର୍ଷ କଥାବାର୍ତ୍ତା ହଉଥିଲି ଭାଇ ଟିକେ ହାତ ଉପରକୁ ପରକୁ ମାରୁଛନ୍ତି ବୋଲି ରକ୍ତ ସମ୍ଭାଳିବ ଆଜ୍ଞା ଇଏ ପୁରା ମୋଟା ଆପଣ ସେ ତିନିଟା ଆପଣ ଆସିଲେ କଥା ଜଣକୁ ବାଡେଇ ଦେଇକି 4 ମାସ ହେଲା ସେ ଘରକୁ କହିବାର କଥା ଭାଇ ସିନା ବୁଝିପାରେ ଭାଇର ମମତା ଆପଣ ଦେଖିବେ ବଡ ଭାଇ ସରକାରୀ ଚାକିରି କରିଛି ସାନ ଭାଇ ମୁଣ୍ଡ ଲାଗୁଛି ଭିନ୍ନ ହେଇଯାଇଛନ୍ତି ଭାଇ ବିବାହ ପରେ ବଡ ଭାଇ ଘରେ ଆଜ୍ଞା ମାଛ ସବୁ ଖାଉଛି ସେପଟେ ସାନ ଭାଇ ଶାଗ ପଖାଳ ଖାଉଛି ବଡ ଭାଇ ଖାଉଥିଲା ବେଳେ ମୁଣ୍ଡା ତାର ହାତକୁ ଖସି ପଡିଥିବ ମାଛ ମାଂସ ଖାଉଛି ଭାଇ ଶାଗ ପଖାଳ ଖାଉଛି ଏ ମାଛ ତରକାରୀ ଟିକେ ମୋ ଭାଇକୁ ଦେଇ ଦିଅନ୍ତି କି କିନ୍ତୁ ପରେ ଝିଅକୁ ଧରିକି ମା ଦେଇପାରୁ ମନରେ ଦୁଃଖ ଆସୁଥିବ ଭାଇ ଶାଗ ପଖାଳ ଖାଉଛି କେତେ କଷ୍ଟରେ ମୋ ଭାଇ ଅଛି ଭାଇ ସମ୍ପର୍କ ଆଉ ଆଜି ମୁଁ କହୁଛି ଯୋଉ ଘରେ ଭାଇ ଭାଇର ସମ୍ପର୍କ ଠିକ ଅଛି ସେ ଘର ସୁନ୍ଦର ସେ ଘର ହଉଛି ବୈକୁଣ୍ଠପୁର ସେ ଘର ହଉଛି ସ୍ୱର୍ଗ ଆଉ ସବୁ ମଞ୍ଚରେ ମୁଁ ଭାଇମାନଙ୍କୁ ଅନୁରୋଧ କରେ ବଡ ଭାଇମାନଙ୍କୁ ସାନ ଭାଇମାନେ ନିଶ୍ଚିତ ସମ୍ମାନ କରିବେ ବଡ ଭାଇକୁ ସମ୍ମାନ ବଡ ଭାଇ କେତେ ଅସମ୍ମାନ କରିବେନି ଆପଣ ସମ୍ପତ୍ତିକୁ ବଡ କରି ବିଚାର କରିବେନି ସମ୍ପର୍କକୁ ବଡ କରିବେନି ସମସ୍ତେ ଆମେ ସମ୍ପତ୍ତିକୁ ବଡ କରୁଛେ ମା ଦୁନିଆରେ ସମ୍ପତ୍ତି ବଡ ନୁହେଁ ସମ୍ପର୍କ ହଉଛି ବଡ ତେଣୁ ଆମେ ସମ୍ପର୍କକୁ ଚିହ୍ନିବା ଆମ ହାତ ଧରିକି କହେ ସମସ୍ତେ ବଡ ଭାଇକୁ ସମ୍ମାନ କରିବେ ଭାଇ ଭାଇର ସମ୍ପର୍କ ରଖିବେ ଆଉ ଭାଇ ଭାଇର ସମ୍ପର୍କ ଆପଣ ଠିକ ଭାବେ ଘରେ ରଖନ୍ତି ନାଇଁ ଜଗନ୍ନାଥ ମହାପ୍ରଭୁ ବଡ ଦେବରେ ବସୁଛନ୍ତି ସାଙ୍ଗରେ ଭାଇ ଭଉଣୀ ଧରି ବସୁଛନ୍ତି ଆପଣ ଦେଖିବେ ମା ସବୁ ମନ୍ଦିର ଆମକୁ ପଚାରନ୍ତି ଯେତେବେଳେ ଜଗନ୍ନାଥ ବଳଭଦ୍ର ଦି ଭାଇ 12 ବର୍ଷ ଚଣ୍ଡାଳ ହେଇକି ବୁଲିଲେ ଭଉଣୀ ସୁଭଦ୍ରା କୁଆଡେ ଗଲେ ସବୁ ମନ୍ଦିର ପ୍ରଶ୍ନ ଆସେ ଆପଣମାନେ ତ ଏଇ ମାଟିର ପୁଅ ଭଉଣୀ ସୁଭଦ୍ରା କୁଆଡେ ଗଲେ ଦି ଭାଇ ଯେତେବେଳେ ଆଜ୍ଞା ବୁଲିବା ପାଇଁ ବାହାରିଲେ ସୁଭଦ୍ରା ପଚାରିଲେ ଭାଇ ତମେ ତ ବୁଲିବା ପାଇଁ ଯିବ ମୁଁ କୋଉଠି ରହିବି ଜଗନ୍ନାଥ କହିଥିଲେ ଆଜ୍ଞା ଜଗନ୍ନାଥ କହିଲେ ସୁଭଦ୍ରା ଆମେ ଯୋଉ ବ୍ୟବସ୍ଥା ନ କରି ଆପଣ କୁଆଡେ ଚାଲିଯିବୁ ଜଗନ୍ନାଥ ସୁଭଦ୍ରା ଗୋଟେ ଜାଗାରେ ରଖିକି ଯାଇଥିଲେ କାହା ପାଖରେ ଭାଇ ଗୋଟେ ସମ୍ପର୍କ ପବିତ୍ର ଦେଖନ୍ତୁ ଆଜ୍ଞା ଆଜି ଗୋଟେ ପୁରୁଷ ନିର୍ଯାତିତ ହଉଛି ପୁରୁଷ ଛାଡି ଚାଲିଛି ସ୍ତ୍ରୀ ନିର୍ଯାତିତ ହଉଛି ପୁରୁଷ ସ୍ତ୍ରୀକି ଛାଡି ନିଜକୁ ବିପଦ ପଡ଼ିଲେ ସ୍ତ୍ରୀକି ଛାଡି ଦେଇ ପଳେଇ ଆସିବ ଦେଖନ୍ତୁ ଗୋଟିଏ ସ୍ତ୍ରୀ ନିର୍ଯାତିତ ହଉଛି ଯଦି ନିଜକୁ ବିପଦ ଅଛି ସ୍ତ୍ରୀକି ଛାଡି ଦେଇକି ପୁରୁଷ ପଳେଇ ଆସିବ ଅନ୍ୟ କିଏ ଅସୁବିଧାରେ ପଡିଛି ନିଜକୁ ବିପଦ ପଡ଼ିଲେ ତାକୁ ଛାଡି ଦେଇକି ପଳେଇ ଆସିବ କିନ୍ତୁ ଯଦି ଗୋଟେ ଭଉଣୀ ନିର୍ଯାତିତ ହଉଥିବ ଆଜ୍ଞା ଭାଇ ଛାଡି ଦେଇକି ଚାଲି ଆସିବ ଆଜ୍ଞା ଭାଇ ଛାଡି ଦେଇ ଚାଲି ଆସିବ ଆଜ୍ଞା ଆଜ୍ଞା ବଡ ଭାଇ ହଉଛନ୍ତି ବଡ ଠାକୁର ହଉଛନ୍ତି ପ୍ରକୃତରେ ଜଗନ୍ନାଥ ଭାଇ ଠାକୁର ସିଏ ବଡ ଭାଇକି ସମ୍ମାନ ଦେଇଛନ୍ତି ସେ କହୁଥିଲା ଯୋଉ ଘରେ ବଡ ଭାଇକି ସମ୍ମାନ ଦିଆଯାଏ ସେ ଘର ସୁନ୍ଦର ଆଗେ ଜଗନ୍ନାଥ ହଉଛନ୍ତି ବଡ ଠାକୁର ସବୁ ଉପାଧି ସବୁ ସମାନ ତାଙ୍କ ଭାଇକୁ ଦେଇଛନ୍ତି ତାଙ୍କୁ ଭାଇକି ସବୁ ସମ୍ପଦ ଦେଇଛନ୍ତି ତେଣୁ କହିବା କଥା ଯେତେବେଳେ ଭଉଣୀ ନିର୍ଯାତିତ ହଉଥାଏ ଭାଇ ତାଙ୍କୁ ଛାଡି ଦେଇ ଚାଲି ଆସିବ ଭାଇ ଜଗନ୍ନାଥ ମହାପ୍ରଭୁ କହିଲେ ସୁଭଦ୍ରା ତୁ ବ୍ୟସ୍ତ ହନା ମୁଁ ତତେ ଗୋଟେ ଜାଗାରେ ନିଶ୍ଚିତ ଭାବରେ ସୁରକ୍ଷା ବଳୟ ଛାଡିଦେବି କୋଉଠି ଥିଲା କି 12 ବର୍ଷ ବୁଲିଲେ ବଳଭଦ୍ର ଜଗନ୍ନାଥ ତାହେଲେ ସୁଭଦ୍ରା କୋଉଠି ରହିଲେ କହିଲେ ଭୁବନେଶ୍ୱରରେ ଲିଙ୍ଗରାଜ ପିଠେ ଭଉଣୀ କି ଛାଡି
ଶିବ ଠାକୁର ଏମିତି ଠାକୁର ତାଙ୍କ ଜୀବନରେ ମିଛ ନାହିଁ ସତ୍ୟ ସନାତନ ଠାକୁର ହଉଛନ୍ତି ଶିବ ଠାକୁର ତେଣୁ ଭଉଣୀ ଠାକୁର ତାকে ଛାଡ଼ି ଦେଇକି ଗଲେ 12 ବର୍ଷ ପରେ ଫେରିଲା ପରେ ଜଗା ପଚାରିଲେ ସୁଭଦ୍ରା ତୁ ଭଲ ଅଛୁ ଭାଇ ଭାଇ ସମ୍ପର୍କ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ସେ କେମିତିକା ବ୍ରହ୍ମ ଶୁଣୁ ସେ କେମିତିକା ବ୍ରହ୍ମ ଯାହାକୁ କହିଦେଲେ ଆପଣମାନଙ୍କ ଜଗନ୍ନାଥ ସୂର୍ଯ୍ୟ ଭାଗବତ ଜଗନ୍ନାଥ କେମିତିକା ବ୍ରହ୍ମ କହିଲେ ବେଦାନ୍ତ ସାର ବ୍ରହ୍ମ ज्ञानी बापा मैंने अपने मो माँ मैंने समस्ते जगन्नाथ महाप्रभु आप दर्शन कर कहते आम समस्त हृदय ठाकुर विश्वास ठाकुर गोटे विश्वास ठाकुर है जगन्नाथ विश्वास सुंदर लगे वाइट फिल्म अच्छी तो चाहिए माई ब्रह्म अवयव नहीं ब्रह्म जगन्नाथ बेले आप देखिए जगन्नाथ देखा कर भक्त आगे दाऊँ आगे से भक्त कथा को आरंभ करुच्ची बड़देव जगन्नाथ अच्छा नहीं प्रमाण करने माँ आम प्रभु को सन्देह प्रभु को सन्देह करना कहीं सन्देह करवानी विज्ञान आगे गला विज्ञान प्रामाणिक तथ्य सब दूर किंतु प्रभु को प्रामाणिक तथ्य हम दे पारे ना किंतु प्रभु अच्छा केमिति आप देखिए गीता कहे ईश्वर आ संसार